12/9/2023 ଗୋଟେ ମୟୂର ଟ୍ରାନ୍ସପୋର୍ଟର କିଛି ଡାବର ପ୍ରଡ଼କ୍ଟ ଆମର ଗୋଟେ ଗାଡ଼ି ବାହାରିଲା ସୁକାନ୍ତ କିଶୋର ପରିଡ଼ା ସେ ଡ୍ରାଇଭର ତାକୁ ନେଇକି ଆସିଲା ଆମର ସେ ଗାଡ଼ି ବାହାରିଲା ଆମର ଆସାମରୁ ତ ବାହାରିଲା ପରେ ସିଏ ହଠାତ୍ କିନି ତାର GPRS ଲୋକେସନ୍ଟା ଆମର ଏଇ ସଠିପୁର ପାଖରେ ତା GPR ଲୋକେସନ୍ଟା ଦେଖେଇଲା ସବସିକ୍ୱେଣ୍ଟଲି GPR ଲୋକେସନ୍ ଡିଷ୍ଟର୍ବ ହେଇଗଲା ଦେନ୍ ମୋବାଇଲ ବି ସୁଇଚ୍ ଅଫ୍ ହେଇଗଲା ତ ସେଇ କନ୍ସର୍ଣ୍ଣରେ ତାଙ୍କର ଟିମ୍ ଆସିକି ଗୋଟେ ରିପୋର୍ଟ ଦେଇଥିଲେ ଆଉ ଆମର ଗୋଟେ କେସ୍ ହେଇଥିଲା ଆଉ ସେ କେସ୍ ହେବା ପରେ ଆମ SP ଯାଜପୁର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ ହେଇଥିଲା ସେ ଟିମ୍ରେ ଆମର ଇନ୍ସପେକ୍ଟର IIC ପାଣି କୋଇଲି ଥିଲେ ଆଉ ତାପରେ ଲିଜାରାଣୀ ଥିଲେ ଆଉ ତାପରେ ଆମର SI ପ୍ରକାଶ ଏମିତି ମିଶିକି ଗୋଟେ ଟିମ୍ ହେଇକି ଆମେ ରେଡ୍ କରିଥିଲୁ ରେଡ୍ କଲା ପରେ ଆମେ ଖବର ପାଇ ରେଡ୍ ହେଲା ପରେ ସେ ଗାଡ଼ି ପ୍ଲସ୍ ଜିନିଷ ଅଲ୍ ଟୋଟାଲ୍ ରିକଭରି ହେଇଛି ଆକ୍ୟୁଜ୍ ଆପ୍ରିହେନ୍ସନ୍ ହେଇଛି ଆଜି କୋର୍ଟ ଫରୱାର୍ଡ଼ ହେବ ଆଉ ଏଥିରେ ଆଉ କାହାର ଇନ୍ଭଲ୍ଭମେଣ୍ଟ ଅଛି ସେଇଟା ବି ଆମେ ଇନ୍ଭେଷ୍ଟିଗେସନ୍ରେ ଅଛି ଟୋଟାଲ୍ ପ୍ରପର୍ଟିର ମାନେ କ୍ୟାସ୍ 36,55,179 ହେଉଛି ଡବଲ୍ ପ୍ରଡ଼କ୍ଟ ଆଉ ସେ ଗାଡ଼ିଟା 30 lakhs ତ ଟୋଟାଲ 66 lakhs ଏବଭ୍ ଆମାଉଣ୍ଟଟା ରିକଭରି ହେଇଛି ଆଉ ଏ କେସ୍ ପ୍ରଡ଼କ୍ସନ୍ କରାଯିବ ଆମର ଧରାହେଇଛି ଇନଭେଷ୍ଟିଗେସନ ଯାହା ହେଇଛି ଛତିଆ ପାଖାପାଖି ଗାଡ଼ି ଜିନିଷ ଗୋଟେ ଜାଗାରେ ନା ଅଲଗା ଅଲଗା ଜିନିଷ ଗୋଟେ ଜାଗାରେ ଥିଲା ଗାଡ଼ିକି ଅଲଗା ଜାଗାରେ ଡିସ୍ପୋଜାଲ କରୁଥିଲା ଏଇଟା ଗାଡ଼ି ଡୁବୁରୀ ଏରିଆରୁ ମିଳିଛି ଜିନିଷଟା ସେଇ ଛତିଆ ପାଖାପାଖି ଗୋଟେ ଘର ଭିତରେ ରଖା ହେଇଛି ଇନଭଲ୍ଭମେଣ୍ଟ ଡ୍ରାଇଭର ହିଁ ଅଛି ଡ୍ରାଇଭର ସହିତ ଆଉ କିଏ କିଏ କୋପରେଟ କରୁଛନ୍ତି କି ତାର କନ୍ୟାମାନେ ଶିକାର ହେଇଛି ଇନଭେଷ୍ଟିଗେସନ ସେ ଯୋଉ ଘରେ ରଖିଥିଲା ସେ ଯୋଉ ତା ନିଜ ଘରେ ନା ଆଉ ନାଇଁ ସେ ଗୋଟେ ଘରଟା ଭଡ଼ା ନବ ବୋଲି କହିକିରି ମାନେ ମୁଁ କିଛି ଜଣଙ୍କ ଥ୍ରୁରେ ସେ ଗୋଟେ ଘରଟେ ବୁଝିଥିଲା ଆଉ ସେଠି ମୁଁ କିଛି ବେପାର କରିବି କି ବ୍ରିଟାନିଆ ବିସ୍କେଟ ବେପାର କରିବି କରିବି ସେ ଘର ଗୁଡ଼ାକ ପେଣ୍ଡିଂ ରଖଲା ଥିଲା ଏଇ ପ୍ରଡ଼କ୍ଟ ନେଇ ତା ଭିତରେ ରଖିଥିଲା ଆଉ ରଖିକି ତାକୁ ଡିସ୍ପୋଜାଲ କରିବାକୁ ଯେତେବେଳେ ପ୍ରୋସେସିଂ କରୁଥିଲା ଯେତେବେଳେ ଇନଫର୍ମେସନ ପାଇଥିଲା ନା ଏଥିରେ ଆକ୍ୟୁଜ୍ ଡ୍ରାଇଭର ହିଁ ଆକ୍ୟୁଜ୍ ଇନଫର୍ମାଣ୍ଟ ତାଙ୍କର କମ୍ପି ମୟୂର ଟ୍ରାନ୍ସପୋର୍ଟର ଯେଉଁମାନେ ଅଛନ୍ତି ସେମାନେ ସେଇ ଆମ ଓଡ଼ିଆ ଡ୍ରାଇଭର ହଁ ଡ୍ରାଇଭର ଘର ମହାଙ୍ଗା ତା ନାଁ ହେଉଛି ସୁକାନ୍ତ କିଶୋର ପରେ ଡ୍ରାଇଭର ପାଖରେ ଆଉ କିଛି ଜିନିଷ ମିଳିଛି ଆଉ କ'ଣ ଯାହା ଚୋରି ଯେଉଁଟା ଯାଇଥିଲା ତା ନିଶା ପ୍ରଫେସନ୍ ସେ ସବୁ ଜିନିଷ ରିକଭରି ହେଇଛି ହଁ ପୁରା କମ୍ପ୍ଲିଟ୍ ପ୍ରାୟ ରିକଭରି ହେଇଛି